ଆସନ୍ତୁ ଆମେମାନେ ପରମେଶ୍ୱରଙ୍କ ନାମକୁ ଆରାଧନା କରୁ। କାହିଁକି ଆମେ ପରମେଶ୍ୱରଙ୍କ ନାମକୁ ଆରାଧନା କରିବାର ଆବଶ୍ୟକତା ଅଟେ? ଯଦି ଆମେ ପରମେଶ୍ୱରଙ୍କ ନାମକୁ ଆରାଧନା କରୁ, କ'ଣ ଲାଭ ଅଟେ? ଯଦି ଆମ୍ଭେମାନେ ସମସ୍ତେ ଦେଖିବା, ହିତୋପଦେଶ 18 ଅଧ୍ୟାୟ 10 ପଦରେ ଲେଖା ଅଛି, "ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକୁ ପଳାଇ ରକ୍ଷା ପାଏ।" ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼ ଅଟେ ଆଉ ପ୍ରତ୍ୟେକ ଧାର୍ମିକ ଲୋକମାନେ ତାହାଙ୍କ ପାଖକୁ ଯାଆନ୍ତି ରକ୍ଷା ପାଇବା ନିମନ୍ତେ। ଯଦି ଆମେ ଦେଖିବା, ମନେକର ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ର ମଧ୍ୟରେ ଆମମାନଙ୍କ ଅନେକ ଆର୍ମି ମାନେ ଆମମାନଙ୍କ ସୁରକ୍ଷା ନିମନ୍ତେ ସେମାନେ ଗଡ଼ ସାଇଡ଼ରେ ସେମାନେ ଥାଇ ସେମାନେ ରକ୍ଷା କରନ୍ତି। ଠିକ୍ ସେହିପରି ଆମମାନଙ୍କ ଆତ୍ମିକ ଜୀବନର ରକ୍ଷା ନିମନ୍ତେ ଆମମାନଙ୍କ ପରମେଶ୍ୱର ସେ ଦୃଢ଼ ଗଡ଼ ଭାବରେ ଠିଆ ହୋଇ ଅଛନ୍ତି। ଆଉ ଯଦି ଆମେ ତାହାଙ୍କ ପାଖକୁ ଯିବା ଆଉ ସେ ଆମେ ତାହାଙ୍କ ପାଖକୁ ଗଲେ ଆମେମାନେ କ'ଣ ହେବା? ଉଦ୍ଧାର ପାଇପାରିବା, ରକ୍ଷା ପାଇପାରିବା। ସୋ ଈଶ୍ୱରଙ୍କ ନାମକୁ ଆସନ୍ତୁ ଆମେମାନେ ଆରାଧନା କରୁ। ଆଉ ଈଶ୍ୱରଙ୍କ ନାମ ତାଙ୍କ ଚରିତ୍ରକୁ ପ୍ରକାଶ କରେ ଏବଂ ତାଙ୍କୁ ଅଧିକ ନିବିଡ଼ ଭାବରେ ଉପାସନା କରିବାରେ ସାହାଯ୍ୟ କରେ। ଯଦି ଆମେ ଈଶ୍ୱରଙ୍କ ନାମକୁ ଦେଖିବା, ଉଦାହରଣ ସ୍ୱରୂପ ଈଶ୍ୱରଙ୍କ ନାମକୁ ଦେଖନ୍ତୁ, ଜିହୋବା ରାଫା, ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ତାହାଙ୍କ ନାମ ତାହାଙ୍କ ଚରିତ୍ରକୁ ପ୍ରକାଶ କରେ। ଯଦି ଆମେ ଜିହୋବା ରାଫା କହୁ, ତାହାଙ୍କ ଚରିତ୍ର ଅଟେ। ଜିହୋବା ରାଫାର ଅର୍ଥ ଅଟେ ଈଶ୍ୱର ଆରୋଗ୍ୟକାରୀ ଅଟନ୍ତି। ଆଉ ଯଦି ଆମେ ଦେଖିବା ଜିହୋବା ଜିରି ହେ, ତାହାର ମଧ୍ୟ ପରମେଶ୍ୱର ପ୍ରଦାନକାରୀ ଅଟନ୍ତି। ଯଦି କେହି ବି ଯଦି ଅସୁସ୍ଥ ଅଛନ୍ତି, ଆମେମାନେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆସନ୍ତୁ ପରମେଶ୍ୱରଙ୍କ ନାମକୁ ଆରାଧନା କରୁ। ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ନାମକୁ ଆରାଧନା କରୁ, ଯେତେବେଳେ ଆମେ ତାହାଙ୍କ ନାମକୁ ଉଚ୍ଚାରଣ କରୁ, ଜିହୋବା ରାଫା, ଏହା ମଧ୍ୟ ହେ ଆରୋଗ୍ୟକାରୀ ପରମେଶ୍ୱର, ମୋ ଉପରେ ଦୟା କର। ଯେତେବେଳେ ଆମେ ଦେଖିବା, ଯେତେବେଳେ ସେ ବାର୍ତ୍ତିମୟ ଅନ୍ଧ ଯେତେବେଳେ ଯୀଶୁଙ୍କ ବିଷୟ ଶୁଣିଲେ ଆଉ ସେ ଚିତ୍କାର କରି ଆରମ୍ଭ କରିବାକୁ ଗଲେ, "ହେ ଦାଉଦ ସନ୍ତାନ ଯୀଶୁ, ଆମ ପ୍ରତି ଦୟା କର।" ଜିହୋବା ରାଫା ସଦାବେଳେ ସର୍ବଦା ଆମ ସଙ୍ଗେ ସଙ୍ଗେ ରହନ୍ତି। ଯଦି ଆମେ ଦେଖିବା, ଇସ୍ରାଏଲର ଲୋକମାନେ ଯେତେବେଳେ ସେମାନେ ମହାମାରୀରୁ, ରୋଗ ପୀଡ଼ା ଯନ୍ତ୍ରଣାରୁ ଯେତେବେଳେ ସେମାନେ ଯାଉଥିଲେ, ଆଉ ସେଇ ସମୟରେ ପରମେଶ୍ୱର ନିଜର ନାମକୁ ପ୍ରକଟ କଲେ। ତାହାଙ୍କ ନାମ ତାହାଙ୍କ ଚରିତ୍ରକୁ ପ୍ରକାଶ କରେ। ପୁଣି ଥରେ ମୁଁ କହିବାକୁ ଚାହେଁ, ତାହାଙ୍କ ନାମ ତାହାଙ୍କ ଚରିତ୍ରକୁ ବର୍ଣ୍ଣନା କରେ, ତାହାଙ୍କ ଚରିତ୍ରକୁ ପ୍ରକାଶ କରେ। ଯଦି ଆମେ କହିବା ଜିହୋବା ରାଫା, ଏହାର ଅର୍ଥ ଅଟେ ପରମେଶ୍ୱର ଆରୋଗ୍ୟକାରୀ ଅଟନ୍ତି। ଆଉ ଜିହୋବା ଜିରି, ପରମେଶ୍ୱର ପ୍ରଦାନକାରୀ ଅଟନ୍ତି। ଆପଣଙ୍କୁ ଯାହା ବି ଆବଶ୍ୟକତା, ଆପଣ ଯାହା ଭାବୁଅଛନ୍ତି, ଓ ଆଜି ମୋତେ ଏହା ଦରକାର ଅଟେ, ପରମେଶ୍ୱର ଯୋଗାନ୍ତି। କାରଣ ସେ କୁହନ୍ତି ଗୀତ ସଂହିତା 23 ପର୍ବ 1 ପଦରେ, "ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।" ୟେସ୍ ପରିବାର, ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ। ସେ ଆମମାନଙ୍କର ଜିହୋବା ଜିରି, ସେ ଆମମାନଙ୍କୁ ପ୍ରଦାନକାରୀ ଅଟନ୍ତି, ଯଦି ଆମେମାନେ ତାହାଙ୍କ ନାମକୁ ଉଚ୍ଚାରଣ କରୁ। ଆସନ୍ତୁ ପ୍ରତିଦିନ ଆମେ ସଂକଳ୍ପ ନେଉ ଆଉ ତାହାଙ୍କ ସହିତ ସମୟ ବିତେଇବା। ଆରାଧନାର ମତଲବ, ଆରାଧନାର ଅର୍ଥ ଏହା ନୁହେଁ କି ଯେ ଓ କେବଳ ଗୀତ ଗାଇ ଓ ଆରାଧନା କରିବା ଓ କେବଳ ବାଦ୍ୟ ବଜାଇ ଓ ନୃତ୍ୟ କରି ଆରାଧନା କରିବା। ଆରାଧନାର ଅର୍ଥ ତାହାଙ୍କ ନାମକୁ ଉଚ୍ଚାରଣ କରିବା, ତାହାଙ୍କର ଓ ଯାହା ବି ସେ ଆମମାନଙ୍କ ଜୀବନରେ କରିଛନ୍ତି, ସେ ପ୍ରତିଟି ବିଷୟକୁ ମନେ ପକାଇ ତାହାଙ୍କୁ ଧନ୍ୟବାଦ କରିବା। ଆଉ ଯେତେବେଳେ ଆମେ ତାଙ୍କର ପ୍ରତିଟି ଗୁଣକୁ, ପ୍ରତିଟି ଆଶ୍ଚର୍ଯ୍ୟ କର୍ମକୁ ମନେ ପକାଇ ଯଦି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ସେ ଯଜ୍ଞମୟ ପରମେଶ୍ୱର ଅଟନ୍ତି। ତେଣୁ ଆସନ୍ତୁ ଆମମାନେ ସମସ୍ତେ ମିଳିତ ଭାବରେ ସଦାପ୍ରଭୁଙ୍କ ନାମକୁ ପ୍ରଶଂସା କରୁ, ସଦାପ୍ରଭୁଙ୍କ ନାମକୁ ଆରାଧନା କରୁ ଏବଂ ଉପାସନା ଏବଂ ପ୍ରଶଂସା ସହିତ ତାଙ୍କ ନାମରେ ପ୍ରକାଶିତ ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ଗୁଣ ଉପରେ ଆସନ୍ତୁ ଆମେ ଧ୍ୟାନ ଦେଉ। ଯେତେବେଳେ ଆମେ ପରମେଶ୍ୱରଙ୍କ ନାମକୁ ଉଚ୍ଚାରଣ କରୁ, ଏହାର ଅର୍ଥ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁ, ପରମେଶ୍ୱରଙ୍କ ନାମକୁ ଉପାସନା କରୁ। ଯେତେବେଳେ ଆମେ ଜେହୋବା ଜିରି, ଜେହୋବା ରାଫା, ଜେହୋବା ସାଲମ, ଜେହୋବା ରୋହି, ଯେତେବେଳେ ଆମେ ତାହାଙ୍କ ନାମକୁ ଆମେ ଉଚ୍ଚାରଣ କରୁ, ପ୍ରକାଶ କରୁ, ଏହାର ଅର୍ଥ କ'ଣ? ଆମମାନେ ତାହାଙ୍କ ନିର୍ଦ୍ଦିଷ୍ଟ ଗୁଣ ଉପରେ ଆମେ ଧ୍ୟାନ ଦେଇ ତାହାଙ୍କୁ ଆରାଧନା କରୁ। ତ ଆସନ୍ତୁ ପରିବାର, ଆମେ ସମସ୍ତେ କିଛି ସମୟ ପରମେଶ୍ୱରଙ୍କ ଠାରେ ରହି ତାହାଙ୍କୁ ଆରାଧନା କରୁ ଆଉ ତାଙ୍କର ପ୍ରଶଂସା କରୁ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।